ମୁଖ୍ୟମନ୍ତ୍ରୀ କଳାକାର ଯୋଜନା। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଆମେ ଦୃଶ୍ୟ କଳାରେ ଯେମାନେ ବି ଅଛନ୍, ଯଥା ଚିତ୍ରକଳା, ସ୍ଥାପତ୍ୟ କଳା, କାଷ୍ଠକଳା, ପଟ୍ଟଚିତ୍ର, ଅନ୍ୟାନ୍ୟ ଯେନ୍ଟା ଅଛେ। ଆଉ ଗୋଟେ ହେଲା ସଙ୍ଗରେ ଅଛେ, ଯେନ୍ଟା ଗୀତରେ ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ, ଭଜନ ସଙ୍ଗୀତ, ଆଦିବାସୀ ସଙ୍ଗୀତ, ସୁଗମ ସଙ୍ଗୀତ, ପାଲା, ଦଶକାଠିଆ, ଯନ୍ତ୍ର ସଙ୍ଗୀତ। ଆଉ ଡ୍ୟାନ୍ସରେ ଅଛେ, ଡ୍ୟାନ୍ସ ଯେମାନେ କଳା ଅଛନ୍, ଶାସ୍ତ୍ରୀୟ ନୃତ୍ୟ, ଲୋକ ନୃତ୍ୟ, ଆଦିବାସୀ ନୃତ୍ୟ, ଘୋଡ଼ା ନାଚ, ଦଣ୍ଡ ନୃତ୍ୟ, ଅନ୍ୟାନ୍ୟ ଯେତେ ଅଛେ। ଆଉ ଗୋଟେ ହେଲା ଡ୍ରାମା। ଡ୍ରାମାରେ ବି ଅଛେ ମଞ୍ଚ ନାଟକ, ଗୀତ ନାଟ୍ୟ, ନିର୍ଦ୍ଦେଶନା, ଅପେରା, ଦକ୍ଷିଣ ନାଟକ, ରୂପଚର୍ଯ୍ୟା, ବହୁତଟି ଅଛେ ଏନ୍ତା। ତାପରେ ସାହିତ୍ୟ କଳାକାରରେ ଯେତେ ଅଛେ, ଯେନ୍ତାକି ଗପ, କବିତା, ଗୀତ କବିତା, ଶିଶୁ ସାହିତ୍ୟ, ପ୍ରବନ୍ଧ, ମାନେ ବହୁତ ଗୁଡ଼େ କବିତା ଅଛି, ଇ କଳାକାର ଅଛେ, କଳାକାର ମାନେ ଅଛନ୍। ତ ଏଇ କଳାକାର ମାନେ କେନ୍ତା କରି ଆବେଦନ କରିବେ ଆଉ ଏଥି କେନ୍ତା କରି ପାଇବେ, ଏଥିରେ ଏଲିଜିବିଲିଟି କାଣା, ମୁଇଁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତ ଆମର ଏଇ ଚ୍ୟାନେଲ୍କେ ଯଦି ନୂଆ ଆଉଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆମର ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ସେମାନଙ୍କୁ ମୁଇଁ ଆଜି ବତେଇ ଦଉଛେ ଯେ ଇନ କେନ୍ତା କରି ଅନଲାଇନ୍ କରିପାରିବେ। ତ ନିଜର ଯେକୌଣସି ବ୍ରାଉଜର କି କମ୍ପ୍ୟୁଟରରେ MKSY portal login କଲା ପରେ ପହଲା ଯେନ୍ତା ଆପଣ ଏଣ୍ଟରପ୍ରାଇଜ ପାଇବେ, ପହଲା ଲିଙ୍କ ଯେନ୍ଟା ହଉଛି ସେଟା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଇନ ଲଗ୍ଇନ୍ ଫର୍ମ ଅଛେ। ଲଗ୍ଇନ୍ ପରେ ତଲେ ଲେଖା ହଉଛି ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍। ଆପଣ ନୂଆ ଅଛନ୍ ବୋଲେ ରେଜିଷ୍ଟ୍ରେସନ୍ କରିବେ, ତ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ କରିବେ। ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ କଲା ପରେ ଆର୍ଟିଷ୍ଟର ପହଲା ପର୍ସନାଲ ଡିଟେଲ୍ସ ମାଗବା। ଆର୍ଟିଷ୍ଟର ପର୍ସନାଲ ଡିଟେଲ୍ସରେ ଆପଣ ପହଲା ଆର୍ଟିଷ୍ଟର ତାର ନାଁ ଦେବେ ଇନ, ତାର ଜେଣ୍ଡର, ତାର ଡେଟ୍ ଅଫ୍ ବାର୍ଥ ଆଉ ତାର ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ ତ ନାଇଁନ, ବାର୍ଥ ସାର୍ଟିଫିକେଟ୍ ଜାଗାରେ ସେ ଜାଗାରେ ଆଧାର ଦେବେ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ। ତ ଇନ କାଣା କାଣା ଡକ୍ୟୁମେଣ୍ଟ ଲାଗୁଛେ କହିଦଉଛେ। ଡକ୍ୟୁମେଣ୍ଟ ରହିଲା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ପାସପୋର୍ଟ ଫଟୋ, କିମ୍ବା ସାହିତ୍ୟରେ ଯେନ୍ମାନେ ବି କଳାକାର ଅଛନ୍, କଳାକାର ମାନେ ଯେନ୍ମାନେ ସାର୍ଟିଫିକେଟ୍ ପାଇଛନ୍, କିଛି ବି ମଞ୍ଚରେ କିଛି କିଛି ସାର୍ଟିଫିକେଟ୍ ପାଇଥିବେ ବୋଲେ ସେ ଜିନିଷ ବି ଦରକାର ପଡ଼ିପାରେ। ଆଉ ତମର ବ୍ୟାଙ୍କ ଡିଟେଲ୍ସ ବି ମାଗୁଛେ, ବ୍ୟାଙ୍କ ଡିଟେଲ୍ସ ବି ଦରକାର। ତାପରେ ଇନ ସିଲେକ୍ଟ ଫଟୋ ଲେଖୁଛେ। ସିଲେକ୍ଟ ଫଟୋ ପରେ ଇନ ଆପଣଙ୍କ ନିଜର ପାସପୋର୍ଟ ଫଟୋ ଲାଗ୍ବା, ବାର୍ଥ ସାର୍ଟିଫିକେଟ୍ ନମ୍ବର ମାନେ ଇନ ତମର ଆଧାର ନମ୍ବର ଦେଇଦେବେ। ରିଲେସନ୍ ତମର ବାପା ଅଛନ୍ କି ହଜବେଣ୍ଡ, ଯଦି ବି ବିହା ହେଇଛନ୍ ବୋଲେ ହଜବେଣ୍ଡ କରିବେ, ଆଉ ଯଦି ପୁରୁଷ ଥିଲେ ବାପା କରିବେ, ଆଉ ଯଦି ବି ସ୍ତ୍ରୀ ମାନେ କରୁଛନ୍ ଆପ୍ଲାଏ ବୋଲେ ହଜବେଣ୍ଡ ଦେବେ। ଆଉ ରିଲେସନ୍ ନେମ୍ ସମ୍ପର୍କୀୟ, ତମର ସମ୍ପର୍କୀୟ ବାପା ଦେଇପାରିବେ ନି ତ ହଜବେଣ୍ଡ ଦେଇପାରିବେ। ତାପରେ ଇନ ମୋବାଇଲ ନମ୍ବର ଦେଇଦେବେ। ଫ୍ୟାମିଲି ଇନକମ୍, ଫ୍ୟାମିଲି ଯଦି ଅଛନ୍ ଆପଣ, ଯଦି ବି ଫ୍ୟାମିଲି ଇନକମ୍ କେତେ ହେବାର କଥା ଆଜ୍ଞା? ଫ୍ୟାମିଲି ଇନକମ୍ କିଛି ନେଲେ ବି 50 ଭିତରେ ହିଁ ରଖବେ। ଇନକମ୍ ସାର୍ଟିଫିକେଟ୍ରେ 50 ଭିତରେ ହିଁ, 50ରୁ 60 ହେଇଗଲା ବୋଲେ ସେନ ନାଇଁ ଏକା ହୁଏ। 50,000 ଭିତରେ ହିଁ କରିବେ ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ବନଉଛନ୍ ବୋଲେ। ତାପରେ ଇନ ଇମେଲ୍ ମାଗୁଛେ, ଇମେଲ୍ ଦେଇପାରିବେ, ନେଇ ଦେଲେ ବି ଚଲବା, ଷ୍ଟାର ମାର୍ ନେଇନ ଯେହେତୁ। Upload date of birth certificate. Date of birth certificate ତ ଆପଣ ଏଇ ଜାଗାରେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ତୁମର ଆଧାର କାର୍ଡ଼ ଦେଇପାରିବେ ଏଇ ଜାଗାରେ। ତାପରେ କରିସାରିଲା ପରେ, ଏଇଟା ଫିଲ୍ଅପ୍ କରିସାରିଲା ପରେ ଆଡ୍ରେସ୍ ପ୍ରୁଫ୍କେ ଯିବେ। ଆଡ୍ରେସ୍ ପ୍ରୁଫ୍ରେ ଦେଖୁନ୍, ପହଲା ଆର୍ଟିଷ୍ଟର ଡିଷ୍ଟ୍ରିକ୍ଟ ମାଗୁଛେ। ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଆପଣ ଯେନ୍ ଡିଷ୍ଟ୍ରିକ୍ଟରେ ଅଛନ୍, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ନିଜର ବ୍ଲକ୍ ଦେଇଦେବେ। ବ୍ଲକ୍ ଯେନ୍ ବ୍ଲକ୍ ଅଛନ୍, ସେ ବ୍ଲକ୍ ଦେବେ। ତାପରେ ନିଜର ପଞ୍ଚାୟତ ଦେବେ। ପଞ୍ଚାୟତ ଯେନ୍ ପଞ୍ଚାୟତ ଅଛନ୍, ପଞ୍ଚାୟତ ଚୁଜ୍ କରିବେ। ନିଜର ଗାଁ ନାଁ ଦେଇଦେବେ। ଗାଁ ନାଁ ଦେଲା ପରେ ଇନ ଆଡ୍ରେସ୍ ସାର୍ଟିଫିକେଟ୍ ମାନେ ଆପଣ ଆଧାର ହିଁ ଦେବେ, ଯେହେତୁ ଆଧାରରେ ଆପଣଙ୍କର ଆଡ୍ରେସ୍ ରହୁଛେ। ତାପରେ ଆଡ୍ରେସ୍ ସାର୍ଟିଫିକେଟ୍ ନମ୍ବର, ଆପଣ ଆଧାର ନମ୍ବର ହିଁ ଟାଇପ୍ କରିଦେବେ। ତାପରେ ଅପଲୋଡ଼ ଆଡ୍ରେସ୍ ସାର୍ଟିଫିକେଟ୍ ମାନେ ତୁମର ଆଧାର ସାର୍ଟିଫିକେଟ୍ ହିଁ ଅପଲୋଡ଼ କରିବେ। ତାପରେ ଇନ ଯୋଗାଯୋଗ ଠିକଣା, ଯୋଗାଯୋଗ ପ୍ୟାରେଣ୍ଟସ୍ ଡିଟେଲ୍ସ, ଇନ ଲେଖା ହେଇଛେ ସ୍ଥାୟୀ ଠିକଣା କେନ୍ଟା ଆମର, ଏହା ସ୍ଥାୟୀ ଠିକଣା ସହିତ ସମାନ କି? ମାନେ ଯାହା ବି ଆପଣ ଦଉଛନ୍, ଆଧାରରେ ଦଉଛନ୍ ବୋଲେ ଆଧାର ସାଙ୍ଗେ ସମାନ ଅଛେ କି ଯେନ୍ ଜାଗାରେ ଅଛନ୍? ଯଦି ୟେସ୍ ଥିବା, ଯଦି ହଁ ଅଛନ୍ ବୋଲେ ୟେସ୍ କରିବେ, ଯଦି ନାଇଁ ନ ବୋଲେ ଯେନ୍ତାକି ପରମାନେଣ୍ଟ ଆଡ୍ରେସ୍ ଆଉ ଗୋଟେ ହେଲା ରେସିଡେଣ୍ଟ ଆଡ୍ରେସ୍। ଯଦି ଅଛେ ବୋଲେ ୟେସ୍ କରିବେ, ଅଯଥା ନୋ କରିବେ। ତାପରେ ଫ୍ୟାମିଲି ଆଣ୍ଡ ଇନକମ୍ ଇନଫର୍ମେସନ୍ ଦେବେ। ଫ୍ୟାମିଲି ଆଣ୍ଡ ଇନକମ୍ ଇନଫର୍ମେସନ୍ରେ ପରିବାରର ମୁଖ୍ୟ, ପରିବାରର ଯେନ୍ ମୁଖ୍ୟ ଅଛେ, ମନେକର ଆପଣ ନିଜେ ମୁଖ୍ୟ ଅଛନ୍ ତ ଆପଣଙ୍କ ନାଁ ଦେବେ। ଯଦି ବି ଆପଣ ମୁଖ୍ୟ ନିନ, ତମର ବାପା ଅଛନ୍ ତ ବାପାର ନାଁ ଦେବେ। ତାପରେ ତାର ଜେଣ୍ଡର ଚୁଜ୍ କରିବେ, ତାର ବୟସ ଦେଇଦେବେ। ଇନ ବୟସ ଇନ 50 ଭିତରେ ହିଁ ରଖିବେ, ଯେହେତୁ ବୟସ ଯଦି ପିଲାମାନଙ୍କୁ କହୁଥିଲେ 50 ଦରକାର, ଆଉ ଝିଅ ପିଲା ଯଦି ଆପ୍ଲାଏ କରୁଛନ୍, ମହିଳାମାନେ ଯଦି ଆପ୍ଲାଏ କରୁଛନ୍ ବୋଲେ ତାଙ୍କର ବୟସ ସୀମା 40 ଦେବେ। ତାପରେ ଯିଏ ଇନକମ୍ ସୋର୍ସ କରୁଛନ୍, ତାଙ୍କର ରିଲେସନ୍ କାଣା ଦେବେ। ତାପରେ ଆପଣ କାଣା କରୁଛନ୍, ମାନେ ଅକୁପେସନ୍ କାଣା, ଆପଣଙ୍କଟା କରେଣ୍ଟ ଅକୁପେସନ୍ କାଣା ଦେବେ, ସେନ ଜାଣା ବି ଦେବେ, ଫାର୍ମର ଦେଇପାରୁନ୍ କିମ୍ବା ଅଦର ବି ଦେଇପାରୁନ୍। ତାପରେ ଆନୁଆଲ୍ ଇନକମ୍ ଆପଣ ଯେତେ ଦେଇଛନ୍ ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ରେ, ତା ଇନ ଦେଇଦେବେ ଇନ। ତାପରେ ଦେଇ ସାରିଲା ପରେ ଇନ ବାର୍ଷିକ ଆୟ ଇନ ଦେଇଦେବେ 50,000 କିମ୍ବା ତାଠାରୁ କମ୍। ତାପରେ ଇନ ଲେଖିଛେ, if any other facility available from central or state। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ସରକାରୀ ସହାୟତା ପାଉଛନ୍ କେଁ? ଯଦି ପାଉଛନ୍ ତ ୟେସ୍ କରିବେ, ଅଯଥା ନୋ କରିବେ। ତାପରେ ଇନକମ୍ ସାର୍ଟିଫିକେଟ୍ ଇନ ଅପଲୋଡ଼ କରିଦେବେ। ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରି ସାରିଲା ପରେ ଆପଣ ଆର୍ଟିଷ୍ଟ ସ୍କିଲ୍ ଆଣ୍ଡ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଇନ ଆପଣ କେଉଁ କଳାରେ ନିପୁଣ? ଆପଣ ଯଦି ଦୃଶ୍ୟ କଳା ଅଛନ୍ ବୋଲେ ଦୃଶ୍ୟ କଳାରେ ଏଇନା ଦେଇଛେ ଆର୍ଟ କ୍ୟାଟେଗୋରୀ, ଚିତ୍ରକଳା ଅଛେ, ସ୍ଥାପତ୍ୟ କଳା ଅଛେ, କାଷ୍ଠ କଳା ଅଛେ। ଆପଣ ଯେନ୍ଟା ଠିକ୍ ଲାଗୁଛେ ସେଟା ଦେଇପାରିବେ। ଯଦି ବି ଆପଣ ସଙ୍ଗୀତ, ମାନେ ଗୀତ ଗାଏସନ୍ ତ ଗୀତ ଗାଇବା, କେନ୍ ପ୍ରକାର ଗୀତ ଗାଉଛନ୍ ଆପଣ? ସଂସ୍କୃତ ଗୀତ ଗାଉଛନ୍, ଲୋକ ସଙ୍ଗୀତ, ଭଜନ, ଆଦିବାସୀ ସଙ୍ଗୀତ, ଯାହା ଅଛି ବହୁତ ସାରା ଅଛେ, ଆପଣ ଦେଇପାରିବେ ଯେନ୍ଟା ଆପଣଙ୍କର କଳା ଅଛେ। ତାପରେ ଆପଣ ଯଦି ଡ୍ୟାନ୍ସର, ତ ଡ୍ୟାନ୍ସର ବି ଅଛେ। କେନ୍ ପ୍ରକାର ଡ୍ୟାନ୍ସ କରୁଛନ୍ ଆପଣ? ଶାସ୍ତ୍ରୀୟ ନୃତ୍ୟ, ଲୋକ ନୃତ୍ୟ, ଆଦିବାସୀ ନୃତ୍ୟ, ସମର ନୃତ୍ୟ, ଓଡ଼ିଶା ନୃତ୍ୟ, ଘୋଡ଼ା ନାଚ, ଦଣ୍ଡ ନୃତ୍ୟ, ଯାହା ଅନ୍ୟାନ୍ୟ ଯାହା ବି ଅଛି ଆପଣ ଏଇନା ଚୁଜ୍ କରିପାରିବେ। ତାପରେ ଆଉ ଗୋଟେ ଅଛି ଡ୍ରାମା। ଆପଣ ଯଦି ଡ୍ରାମାରେ ଅଛନ୍, ଡ୍ରାମା କଳାକାର, ତ ଆପଣ ଏନ ଡ୍ରାମା କଳାକାରର ଅପେରାରେ କରୁଛନ୍ କି ନାଟକରେ କରୁଛନ୍ କି ମଞ୍ଚ କଳା, ନାଟକ ମାନେ କୀର୍ତ୍ତନ ମାନେ କରୁଛନ୍, କୀର୍ତ୍ତନ ତ ପ୍ରାୟ ଏନେ କରୁଛନ୍, ତ କୀର୍ତ୍ତନରେ ଏନେ ଦେଇପାରିବେ, ଅଭିନୟ କରିପାରିବେ ବୋଲେ। ତାପରେ ଏଇଟା ସବୁ ଫିଲ୍ଅପ୍ କରି ସାରିଲା ପରେ ଆପଣ ଏନେ ଆର୍ଟିଷ୍ଟ ସବ୍ କ୍ୟାଟେଗୋରୀ, କଳାର ତାର ଉପବର୍ଗ କେନ୍ଟା, ଆପଣ ଏନେ ଦେଇପାରିବେ। ତାପରେ କଳାରେ ଉଲ୍ଲେଖ ପ୍ରଶଂସା ପତ୍ର ଅଛି, ମାନେ ଆପଣ ଯେନ୍ ବି କଳା ଦେଖେଇଛନ୍ ମଞ୍ଚରେ, ଯଦି କଳା ସାର୍ଟିଫିକେଟ୍ ମିଳିছে ବୋଲେ, ସେ କଳା ସାର୍ଟିଫିକେଟ୍ ଯଦି ଅଛି ବୋଲେ ହଁ କରିବେ, ଅଯଥା ଅନ୍ୟଥା ନୋ କରିବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଏନେ ମାଗିଛେ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର account number, bank name, account number, IFC code, କେନ୍ ବ୍ରାଞ୍ଚ ଅଛେ, ବ୍ରାଞ୍ଚ ଆଡ୍ରେସ୍ ଦେବେ। ତାପରେ ସବମିଟ୍ କରିବେ। ସବମିଟ୍ କରି ସାରିଲା ପରେ ଆପଣଙ୍କରଟା ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବା। ହେଇ ସାରିଲା ପରେ ଆପଣ ଗୋଟେ ରିସିପ୍ଟ ପାଇବେ। ରିସିଭ୍ କରି ସାରିଲା ପରେ, ଆପଣଙ୍କର ଗୋଟେ ରିସିପ୍ଟ ପାଇଲା ପରେ, ଆପଣଙ୍କର କିଛି ଦିନ ପରେ ଆପଣଙ୍କୁ ଆପଣଙ୍କର ପଞ୍ଚାୟତରେ ହଉ କିମ୍ବା ଆମର ବ୍ଲକରେ ଯୋଗାଯୋଗ କରିବେ। ତ ଏଇଟା ଅନଲାଇନ୍ କରବା ଲାଗି ଯଦି ଆପଣ କରିବେ, ଭିଡ଼ିଓକୁ ଦେଖିକରି ଆପଣ ନିଜେ ବି କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛେ ବୁଝିପାରିଥିବେ।